ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଯେଉଁ ସେଟିଂଟି କହିବି ନା, ଆପଣମାନେ ଆଗରୁ ଏ ସେଟିଂ କେହି ବି କହିନଥିବେ ୟୁଟ୍ୟୁବରେ। ଦେଖନ୍ତୁ, ୟୁଟ୍ୟୁବରେ ଯେତେବେଳେ ତୁମେ ଗୀତ ଶୁଣୁଛ, ସେତେବେଳେ ସ୍କ୍ରିନ୍ ଅଫ୍ କଲା ପରେ ସେ ଗୀତ ଅଟୋମେଟିକ୍ କଟିଯାଉଛି। ଆଉ ଯଦି ମୁଁ କହିବି ତୁମମାନଙ୍କୁ କି ସ୍କ୍ରିନ୍ ଅଫ୍ କଲା ପରେ ମଧ୍ୟ ତୁମେ ୟୁଟ୍ୟୁବରେ ଗୀତ ଶୁଣିପାରିବ, ସେ ସେଟିଂଟି ଆଜି ମୁଁ ଆପଣମାନଙ୍କୁ କହିବି କେମିତି। ଦେଖିବା ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ ସେଟିଂ ବିଷୟରେ କିଛି ଜାଣିପାରିବେନି। ଦେଖନ୍ତୁ, ମୁଁ ଏବେ ଆସିଲି ହେରି, ମୁଁ ଯାଉଛି ୟୁଟ୍ୟୁବକୁ। ପ୍ରଥମେ ତୁମେ ୟୁଟ୍ୟୁବ ଅନ୍ କରିବ। ୟୁଟ୍ୟୁବ ଅନ୍ କଲା ପରେ ଦେଖନ୍ତୁ, ଯେକୌଣସି ଗୀତ ଗୋଟେ ସର୍ଚ୍ଚ କରିବେ। ଏଠି ମୁଁ ସର୍ଚ୍ଚ କରିଥିଲି ହ୍ୟୁମାନ ସାଗରଙ୍କର। ଏଠି ଦେଖନ୍ତୁ, ସେଇ ଗୀତଟାକୁ ମୁଁ ବର୍ତ୍ତମାନ ପ୍ଲେ କରୁଛି। ଦେଖନ୍ତୁ, ପ୍ଲେ କରିଦେଲି, ଗୀତ ବାଜିଲା। କିନ୍ତୁ ଏ ଗୀତକୁ ଆପଣମାନେ ସ୍କ୍ରିନ୍ ଅଫ୍ କଲା ପରେ ଏ ଗୀତ ମଧ୍ୟ ଶୁଣିପାରିବ। କେମିତି, ଦେଖନ୍ତୁ, ଧ୍ୟାନର ସହିତ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ଏଠି ସେୟାର ବଟନ୍ ଅଛି ଗୋଟେ, ସେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, ଏଠି ତୁମେ କ୍ରୋମ୍ ବ୍ରାଉଜରକୁ ଯିବ। ସେଥିପାଇଁ ଆପଣମାନଙ୍କୁ ଏଠି ମୋର ଅପସନ୍କୁ ଯିବାକୁ ପଡ଼ିବ। ତାପରେ ଦେଖ, ଆସିଲା କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କରିବା। କ୍ଲିକ୍ କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ପଳେଇ ଆସିଲା। ବର୍ତ୍ତମାନ ୟୁଟ୍ୟୁବଟା କ୍ରୋମ୍ ବ୍ରାଉଜରରେ ଅନ୍ ହୋଇସାରିଛି। ତାପରେ ଏଠି ଆମେ କେମିତି ସେଟିଂ କରିବା, ସେଇଟା ମୁଁ କହୁଛି। ଦେଖନ୍ତୁ, ପ୍ରଥମେ ତ ଏଠି ତ ଆଡ଼ଭାଇଜ୍ ପଳେଇ ଆସିଲା। ଦେଖନ୍ତୁ, ମୁଁ ଏଟାକୁ କାଟି ଦେଉଛି। ଦେଖନ୍ତୁ, ପ୍ଲେ ହେଇଗଲା ଏଠି। ଏ ଗୀତକୁ କେମିତି ଆମେ ସ୍କ୍ରିନ୍ ଅଫ୍ କରିକି ଶୁଣିବା? ଦେଖନ୍ତୁ, ଏ ଗୀତକୁ ପ୍ରଥମେ ପ୍ଲେ କରିଦେବେ। ପ୍ଲେ କଲା ପରେ ଏଠି ଗୀତ ବାଜିଲା। ଦେଖନ୍ତୁ, ବାଜୁଛି ନା? ଦେଖନ୍ତୁ, ତାପରେ ପୁରା ଡାଇରେକ୍ଟ ଏଠି ବ୍ୟାକ୍ ହେଇଯିବ, ପୁରା ପଛକୁ ପଳେଇବ। ଦେଖନ୍ତୁ, ପୁରା ପଛକୁ ପଳେଇଲେ। ବର୍ତ୍ତମାନ ଦେଖିବେ, ଏଇଠି ତୁମ ମୋବାଇଲ ଉପରେ ଡାଉନ୍ ତଳକୁ କରିବ। ଦେଖନ୍ତୁ, ପଳେଇ ଯାଇଛି ସେ ଗୀତକୁ। ବର୍ତ୍ତମାନ ଆମେ ଅନ୍ କରିବା। ଦେଖନ୍ତୁ, ଅନ୍ କଲା, ଗୀତ ବର୍ତ୍ତମାନ ବାଜିଲା। ଏବେ ସ୍କ୍ରିନ୍ ଅଫ୍ କରିବା, ଦେଖିବା ସେଟିଂ କାମ ଦେଉଛି କି ନାହିଁ। ଦେଖନ୍ତୁ, ସ୍କ୍ରିନ୍ ଅଫ୍ କରିଦେଲି ସାଙ୍ଗମାନେ। ଦେଖନ୍ତୁ, ଏବେ ଗୀତ ବାଜୁଛି। ଦେଖିଲେ ସାଙ୍ଗମାନେ? ତାପରେ ଏଇ ଗୀତକୁ ଆମେ, ଦେଖନ୍ତୁ, ଗୀତ ବାଜୁଛି। ଆପଣଙ୍କୁ ଏ ସେଟିଂ ଯଦି ଭଲ ଲାଗିଥିବ, ତାହେଲେ ସାଙ୍ଗମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ତାହେଲେ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ସେଟିଂରେ। ଜୟ ଜଗନ୍ନାଥ।